ସାଇନାଥାୟ ନମଃ। ଜୟ ଶ୍ରୀ ସାଇ। ସବୁ ସାଇ ଭକ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବାବାକୁ ମୋର କୋଟି କୋଟି ପ୍ରଣାମ। ବାବାଙ୍କର ଗୋଟେ ସୁନ୍ଦର ଅନୁଭୂତି ଆପଣମାନଙ୍କୁ କହୁଛି, ଯେଉଁଟା ବେଳେବେଳେ କିଛି ତମେ ତମ ମୁଣ୍ଡରେ ନଥିବ, ବହୁତ ଦିନର କଥା, ସେ କେମିତି ପାଖକୁ ବାବା ନେଇ ଆସନ୍ତି, ମନେ ପକାଇ ଦିଅନ୍ତି। ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଗାଁକୁ ଫକୀର ଜେଜେ ଆସୁଥିଲେ। ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାବାଙ୍କର ଯେମିତି ପୁରା ରିଏଲ୍ ଫଟୋଟା କହୁଛି, ପୁରା ଡିଟୋ ସେଇ ଫକୀର। ସେତେବେଳେ ମୁଁ ଛୋଟ ହେଇଥିଲି, ମୁଁ ଜାଣିନଥିଲି। ସାଇଙ୍କି ଜାଣିଥିଲି, କିନ୍ତୁ ସାଇଙ୍କର ପ୍ରକୃତର ରିଏଲ୍ ଫଟୋ ମୁଁ ଦେଖିନଥିଲି। ସେମାନେ ତ ସମସ୍ତେ ଆସନ୍ତି, ଏମିତି ବାବାଙ୍କର ମୂର୍ତ୍ତି ନେଇକରି ଆସନ୍ତି, ବଡ଼ ବଡ଼ ଫଟୋ ବାନ୍ଧିକିରି ଆସନ୍ତି, କିନ୍ତୁ ବାବାଙ୍କୁ ଏତେ ସେତେବେଳେ ଏତେ ଛୋଟ ଅଭାବ ଅନାଟନରେ ବଢ଼ିବା ନା, ମହାରାଷ୍ଟ୍ର ଆମର କାପାସିଟି ଅଛି ନା ଆମକୁ କିଏ ନେବ, ଏମିତି ତ ପିନ୍ଧିବା ନାଇବା ଖାଇବା ସେତେବେଳେ ତ ଅଭାବିକ, ସବୁ ବହୁତ ଲୋକ ବି ଜାଣିଛନ୍ତି। ସେତେବେଳେ ଏତେ ରୋଜଗାର ନଥିଲା। ଏବେ ଆମେ ଶାଶୁଘରେ ଆମେ ଯେତେ ଖୁସିରେ ରହିଛୁ, ଆମ ବାପଘରେ ଏତେ ଖୁସିରେ ରହିନଥିଲୁ। କେବଳ ପେଟକୁ ଗଣ୍ଡା ଖାଇକରି ଅଳ୍ପ କେମିତି ଏମିତି ବଞ୍ଚୁଥିଲୁ। ତେଣୁକରି ପରିବାର ବଡ଼, ରୋଜଗାର ସେତେବେଳେ କମ୍, ବିଲବାଡ଼ି ଧାନ ଚାଉଳ ସବୁ ଅଛି, ରାଜବଂଶ ଛୁଆ, ସେ କଥା କହିବାନି। ସେତେବେଳେ ରାଜବଂଶ ଛୁଆ ଆମେ କହିଲେ କ'ଣ ହେବ, ରାଜାର ସବୁ କିଛି ଥିଲା। କିନ୍ତୁ ଆସ୍ତେ ଆସ୍ତେ ଏମିତି ସମୟ ଆସିଲା, ସବୁ ଆସ୍ତେ ଆସ୍ତେ ଯେମିତି ଲୀନ ହେଇ ହେଇକା ଗଲା। ସମୟ ଅନୁକ୍ରମେ ପରିବର୍ତ୍ତନ ସବୁ କିଛି ହେଇଥାଏ। ଜଣେ ବଡ଼ ଲୋକ କୋଟିପତି ଥିଲେ ବି ଗରିବ ହେଇପାରିଥାଏ, ସେମିତି କିଛି ନାହିଁ। ଜଣେ ଗରିବ ବି ବଡ଼ ଲୋକ ହେଇପାରିଥାଏ। ପରିସ୍ଥିତି, ସମୟ ଏସବୁ ଥାଏ। ସେତେବେଳେ ମୋ ବାବାଙ୍କର ମୂର୍ତ୍ତିଟା ମୁଁ ଦେଖିନଥିଲି। ନହେଲେ ଯେତେବେଳେ ସେ ଫକୀର ମଉସା, ଫକୀର ଜେଜେ ଆମେ ଡାକୁ, ଭିକ୍ଷା କରିବାକୁ ଆସନ୍ତି, ଆଗେ ଦେଖିବେ ତାଙ୍କର ସେପଟେ ଗୋଟେ ସେ ଗୋଟେ ଟାଇପ୍ର ନଡ଼ିଆ କଳାର ପୁରା ଥାଏ ଏତେ ବଡ଼, ସେ ସେଇଥିରେ ଭାତ ମାଗିକରି ଆଣନ୍ତି। ଯାହା ତରକାରୀ ଶାଗ ଯିଏ ଦେଇଥାନ୍ତି ଖାଇଥାନ୍ତି। ତାଙ୍କର ଡବା ଥାଏ, ଭାତ ନେଇଥାନ୍ତି। ସେ ଯେଉଁ ନଡ଼ିଆଟା, କଳା ନଡ଼ିଆଟା ଏତେ ଲମ୍ବାଟା, ତା ଦେହରେ ସେ ଭର୍ତ୍ତା ଭଜା ଏମିତି ଚକଡ଼ିଥାନ୍ତି। ସେ ଜିନିଷଟା ପ୍ରାୟ ମୁଁ ଆଜି ଚିନ୍ତା କର କହୁଛି, 30 ବର୍ଷ ହେଲାଣି, ଭୁଲି ଯାଇଥିଲି। ସେ ଯେଉଁ ନଡ଼ିଆରେ ବାବା ଖାଆନ୍ତି, ନଡ଼ିଆ ଟାଇପ୍ର ଭିକ୍ଷା କରନ୍ତି, ଯେତେବେଳେ ଖାଇବା ସମୟ ପୋଛି ଦିଅନ୍ତି, ତା ଦେହରେ ଭର୍ତ୍ତା ଫର୍ତ୍ତା ଚକଡ଼ନ୍ତି, ଚାଉଳ ପୁରେଇ ଦିଅନ୍ତି ତାଙ୍କ ଇଏରେ। କିନ୍ତୁ ବାବାଙ୍କର ଏବେ ମୁଁ ଯେତେବେଳେ ବାବାଙ୍କୁ ପୂଜା କଲି, ବାବାଙ୍କର ମହାରାଷ୍ଟ୍ର ଗଲି, ବାବାଙ୍କର ମୋବାଇଲ ଆମ ପାଖରେ ଆସିଗଲା, ଆମେ ମୋବାଇଲରେ ଦେଖିଲୁ, ବାବାଙ୍କ ବିଷୟରେ ଜାଣିଲୁ, ରିଏଲ୍ ଫଟୋ ବାବାଙ୍କର ଜାଣିଲୁ, ଏଇଟା ପ୍ରକୃତ ରୂପ ବାବାଙ୍କର। ମୁଁ ଏବେ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି, କାରଣ ସେଇ ବାବା ହିଁ ସିଏ ଥିଲେ। କାରଣ ଆମେ ଯାହାକୁ ଫକୀର ଜେଜେ କହୁଥିଲୁ, ସେ ସାଇ ହିଁ ଥିଲେ। କାରଣ ସେଇ ନଡ଼ିଆ ଭାଗିଆ କଳାର ପୁରା ତ୍ରିପଣ ମୁଗୁନି ପଥରର ଏମିତି କାଳିଆ ନଡ଼ିଆର ଭଳିଆ ଏତିକି ବଡ଼ ଲମ୍ବାର ସେ ଆଣନ୍ତି। ମୋତେ କାଲି ରାତିରେ ବିଶ୍ୱାସ କରିବେନି, ବାବା ସେଇ ଜିନିଷଟାକୁ ଦେଇଛନ୍ତି। ମାନେ 30 ବର୍ଷର କଥା କହୁଛି, 20-30 ବର୍ଷ ହେଲାଣି। ସେ ଜେଜେ ତ ଗଲେଣି, ମୁଁ ତ ଶାଶୁ ଘରକୁ ଆସିଲି, ପୁଅ ବି ମୋର ଆସିକରି 26 ବର୍ଷ ହେଲାଣି। ବିଶ୍ୱାସ କରିବେନି, ଏତେ ଦିନର କଥା ମୁଁ କେମିତି ଦେଖିଲି କାଲି ସ୍ୱପ୍ନରେ। ବାବା ମୋତେ ମୋ ପାଖରେ ଆଣି ସେ ଜିନିଷଟା ଦେଖାଉଛନ୍ତି। ମୁଁ ଅନ୍ତର ଭିତରେ ସେ ଫକୀର ଜେଜେଙ୍କୁ ବହୁତ ଭଲ ପାଏ, ମିସ୍ କରେ। ସେ ଆଜି ନାହାନ୍ତି। ସବୁବେଳେ ବାବାଙ୍କୁ କହେ, ବାବା କେତେ ବଡ଼ ଭୁଲ ମୁଁ କରିଛି, ଆପଣଙ୍କୁ ଟିକେ ଚିହ୍ନି ପାରିଲିନି, ଜାଣିପାରିଲିନି। ଫକୀର ଜେଜେ ଯାହାକୁ ଭାବୁଥିଲି ଆପଣ ନିଜେ ହିଁ ଥିଲେ, ଆପଣ ଆସୁଥିଲେ ସେତେବେଳେ। ଯଦି ସତରେ ସାଇ, ଏବେ ଯେମିତି ସାଇମୟ ସାଇଙ୍କୁ ପୂଜା କରୁଛୁ, ବାବାଙ୍କ ଆଗରେ ଆମେ ଦୁଃଖ ସୁଖ କହୁଛୁ, ଫକୀର ଜେଜେ ଭାରି ଭଲ ପାଉଛୁ, କିନ୍ତୁ ଇଏ ଯେ ବାବାଙ୍କର ଏମିତି ରୂପ ପୁରା ଡିଟୋ ମିଶି ଯାଇଥାଏ, ଏବେ ଭାବିଲା ବେଳକୁ ମୋତେ ଅନୁଭବ କରି ବହୁତ କଷ୍ଟ ଲାଗୁଛି ଆଉ ମିସ୍ କରୁଛି ମୁଁ ସେ ଜେଜେଙ୍କୁ। ଆଜି ନାହାନ୍ତି ସିଏ। ବାବାଙ୍କୁ ସବୁବେଳେ କହିଥାଏ, ବାବା ଏତେ ବଡ଼ ଭୁଲ ଆପଣ କରିଛନ୍ତି, ମୁଁ ବି ଭୁଲ କରିଛି, ଆପଣ ଟିକେ ମୋତେ ଚିହ୍ନା ଦେଲେନି, କହିଲେନି। ସେତେବେଳେ ମୋର ସମୟ ହେଇନଥିଲା ବାବାଙ୍କୁ ପୂଜା କରିବା, ବାବାଙ୍କୁ ଭଲ ପାଇବା, ଭକ୍ତି କରିବା ମୋର ସମୟ ହେଇନଥିଲା। 10-12 ବର୍ଷର ସେତେବେଳେ ମୁଁ ହେଇଥିଲି। ଆଉ କ'ଣ କରିପାରିବି, ମୋର ଉପାୟ ନାହିଁ। ଭାବିଲା ବେଳେ ମନ କଷ୍ଟ ଲାଗୁଛି। ଆମ ଗାଁରେ ସମସ୍ତେ ମିସ୍ କରୁଛନ୍ତି, ଆମ ଘରେ ବି ସମସ୍ତେ ମିସ୍ କରୁଛନ୍ତି। ସାଇମୟ ଏଇଖିଣା ବନ୍ଧୁବାନ୍ଧବ ଗାଁ ଗୋଟାକ ସବୁ ସାଇମୟ। ବିଶ୍ୱାସ କରିବେନି, ରାତିରେ ମୁଁ ସବୁବେଳେ ବାବାଙ୍କୁ ଟିକେ ପ୍ରଣାମ ଜଣେଇକି ଶୋଇଥାଏ। ତା ଭିତରେ ବାବା ଆସିଥାନ୍ତି। ବାବାଙ୍କର କେତେ ରୂପ, କେତେ ପ୍ରକାର ରୂପ, ଆପଣମାନେ ବି ବିଶ୍ୱାସ କରିପାରିବେନି। ଆପଣମାନଙ୍କ ଜୀବନରେ ତ ସବୁ ଘଟିଥିବ ନିଶ୍ଚିତ। ଆପଣମାନେ ମୋତେ ମେସେଜ୍ କରନ୍ତୁ ନା, କୁହନ୍ତୁ ନା, ମୁଁ ଆପଣମାନଙ୍କ କଥା କହିବି ସମୟ ପାଇଲେ। ତାପରେ ରାତିରେ ଦେଖୁଛି, ଆମର ଗୋଟେ ଏବେ ନୂଆ ପ୍ଲଟ୍ କିଣା ହେଇଛି, ସେଠି କିଛି କଖାରୁ ଗଛ ଲାଗିଛି, ସେ ଶୁଖି ଯାଉଛି, ଯେହେତୁ ପାଣି ଫାଣି ମୁଁ ସେଠି ଦେଇପାରୁନି, ଷଣ୍ଢ ଫଣ୍ଡ ଖାଇଯାଉଛନ୍ତି, ବାର ଫାର ଠିକ୍ ସେ ଯାଇନି। ସେଠି କେମିତି କିଛିଟା ଗଛ, ଫୁଲ ଗଛ, ତୁଳସୀ ଗଛ ଏମିତି ଲଗେଇଥାଏ, ନଡ଼ିଆ ଗଛ ବି ଲଗେଇଛି। ଏମିତି ଯାଇକିରି ପାଣି ଫାଣି ଟୋପା ଦେଇକି ଆସେ, ଭଣ୍ଡା ଫଣ୍ଡା ଗଛ ଅଛି, ଏମିତି ପାଣି ଫାଣି ଦେଇକି ଆସିଥାଏ। ଏମିତି ଦେଖୁଛି ସେଇ ଜାଗା ଉପରେ ଯେ ଗୋଟିଏ ବଡ଼ କଖାରୁଟିଏ ମୋତେ ଦେଖାଯାଉଛି। କଖାରୁଟା ଯେମିତି ଫାଳେ ହେଇକି ରହିଛି। ମୁଁ ସେଠୁ ଦେଖୁଛି ଯେ କଖାରୁ ତ ଗୋଟିଏ ହେଇକିରି ଗଛ ଦେହରେ ଗୋଟିଏ ହେଇକିରି ଏମିତି ରହିବା କଥା, ପୁରା ଚଟା ହେଇକିରି କଖାରୁ କ'ଣ ରହିଛି, ତା ତଳ କ'ଣ ପଚିଯାଇଛି, ଏମିତି ମୁଁ ଭାବିଲି। ଯେତେବେଳେ ମୁଁ ଯାଇକି ସେ କଖାରୁ, ମୁଁ କହିଲି ଯଦି ତଳ ପଚି ଯାଇଥିବ ତାହେଲେ ମୁଁ ନେଇଯିବି, ଉପରଟା ରୋଷେଇ କରିଦେବି। କାରଣ ସ୍ୱପ୍ନରେ ଯଦି ମୂଷା ଖାଇଯାଇଥିବ କି ତ ପୁରା ଏମିତି ପୁରା ଚଟା ହେଇକି ଥୁଆ ହେଇଛି କଖାରୁଟା, ଗୋଲିଆ, ସେ ପୁରା ଚଟା, ଏତେ ବଡ଼ଟା କିନ୍ତୁ ପୁରା ଚଟା। ଯେତେବେଳେ ଚଟା, ମୁଁ ସେଇଠୁ କହିଲି, ମୁଁ କହିଲି ଯଦି ମୂଷା, ସ୍ୱପ୍ନରେ ମୁଁ ଭାବୁଛି ଯଦି ମୂଷା ଖାଇଯାଇଛି କି ପଚି ଯାଇଥିବ, ଉପରଟା ତ ଭଲ ଲାଗୁଛି, ଦେଖାଯାଉଛି ଭଲ ଅଛି ବୋଲି, ତାହେଲେ ମୁଁ ସେ ଉପରଟା ନେଇ ଆସିକିରି ଡାଲମା କରିଦେବି, ରୋଷେଇ କରିଦେବି। ଏମିତି କହିକିରି ଯେତେବେଳେ ମୁଁ ଯାଇକିରି ସେ ତାକୁ ଉଠେଇ ଦିଏ, ସେ ବାବାଙ୍କର ସେଇ ଯେଉଁ ଫକୀର ଜେଜେ ଯେଉଁ ନଡ଼ିଆରେ ସେ ଭିକିଆ ଲାଗୁଥିଲା, ନଡ଼ିଆ ଭଳିଆ ତ ଏମିତି ଲମ୍ବାଳିଆ ପୁରା ତ୍ରିପଣ୍ଡ କଳା। ଆପଣମାନେ ଯଦି କେବେ ଅନୁଭବ କରିଛନ୍ତି, ଦେଖିଛନ୍ତି, ସେଟା ବୋଧେ ବାହାର ଦେଶର ନଡ଼ିଆ ବୋଧେ ମୁଁ ଭାବୁଛି। ସେ ସିଆଡ଼ୁ ସେ ଜିନିଷରେ ସେ ଭିକ୍ଷା କରୁଥିଲେ, ଖାଉଥିଲେ, ପୁରା ଲମ୍ବାଳିଆ ଏତେ ବଡ଼, ପୁରା ମୁଗୁନି କଳା, ପୁରା ଡାଇନିଂ ଯେମିତି କାଚ କଳା ସେମିତି ପୁରା ମୁଗୁନି କଳା ସିଏ। ମୁଁ ଯେତେବେଳେ ତାକୁ ଉଠେଇ ଦିଏ, ଦେଖିଲା ବେଳକୁ ସେଇ ଜେଜେ ଯୋଆକୁ ମାଗୁଥିଲେ, ସେ ସେଇ ଜିନିଷଟା ମୋତେ ଦେଇଛନ୍ତି, ତାକୁ ମୁଁ ପ୍ରାପ୍ତି ହେଇଛି ସ୍ୱପ୍ନରେ। ମୁଁ ତ ତାକୁ କେବେ ଦେଖିବାକୁ ଆଉ ପାଉନି କି ଯେତେ ଆଡ଼େ ମୁଁ ଯାଉଛି, ମହାରାଷ୍ଟ୍ର କତରୁ ଆମର ପୁରୀ ଶ୍ରୀକ୍ଷେତ୍ର ସ୍ଥଳାଙ୍କ, ଯେତେ ଆଡ଼େ ମୁଁ ଯାଉଛି, ସବୁ ଦିବ୍ୟ ସ୍ଥାନକୁ ଯାଉଛି, ମନ୍ଦିର ଯାଉଛି, କୌଣସି ଯୋଗୀ ଭିକାରୀଙ୍କ ହାତରେ ମୁଁ ସେଇ ଜିନିଷ ଆଉ ମୁଁ ଦେଖିବାକୁ ପାଉନି। ବିଶ୍ୱାସ କରିବେନି ଆପଣ, ଭାବିବେ ମୁଁ ଇଏ କରୁଛି, ମୁଁ ବହୁତ ମିସ୍ କରୁଛି ସେ ଫକୀର ଜେଜେଙ୍କୁ। ବାବାଙ୍କୁ ସବୁବେଳେ କହିଥାଏ, ବାବା ଆପଣ ହିଁ ଆସୁଥିଲେ ନା, ଆପଣ ହିଁ ଦେଖା ଦେଉଥିଲେ ନା, ଆପଣ ପ୍ରତିଦିନ ଆମ ଘରକୁ ଆସୁଥିଲେ ନା, ଆଉ ଏତେ ବଡ଼ ସୌଭାଗ୍ୟ ମୁଁ ହରେଇଛି, କ'ଣ କହିବି। ଆଜି ପର୍ଯ୍ୟନ୍ତ ମୁଁ ବେଳେବେଳେ ମୋର ମନେ ପଡ଼ିଲେ ମୁଁ କାନ୍ଦିଥାଏ ଯେ ବାବା ହିଁ ଥିଲେ, ବାବା ହିଁ ମୋ କରେ କରେ ଥିଲେ। ଯେହେତୁ ସେତେବେଳେ ଦୁଃଖ ସମୟ, ଆଉ ଏଡ଼େ ସୁନ୍ଦର ସେ ଜେଜେ ଥିଲେ, କେବେ କାହାକୁ କଷ୍ଟ ଦେଇନାହାନ୍ତି, କାହାକୁ ଉଚ୍ଚ ସ୍ୱରରେ କଥା କହିନାହାନ୍ତି, କେବେ ରାଗିନାହାନ୍ତି, କାହାକୁ ଅଭିଶାପ ଦେଇନାହାନ୍ତି, ଗାଳି ଗୁଲଜ କରିନାହାନ୍ତି। ପୁରା ଭୋରୁ ଦେଖିଲା ବେଳକୁ ଆମେ ଯେତେବେଳେ ବାସି କାମ କରିବାକୁ ଯାଇଥିବୁ, ଆସିଥିବୁ, ଦାଣ୍ଡ ମୁଣ୍ଡ ଓଳେଇବା ସମୟ, ଛୋଟ ପିଲା ଅବସ୍ଥାରେ ସେତେବେଳକୁ ଆସିଥାନ୍ତି, ଛିଡ଼ା ହେଇଥିବେ, କିଛି କହୁନଥିବେ। ଯାହା ଖୁସି ହେଲା ଯେ ଭିକ୍ଷା ଦିଅନ୍ତି। ଠିକ୍ ବାବାଙ୍କର ଆଚରଣ ପୁରା ଡିଟୋ, କେବେ ମାଗିନାହାନ୍ତି ମା ଦିଅ ବୋଲି, ଖାଲି ପଦୁଟିଏ ଗୀତ ବୋଲିବେ, ଗୀତ ଛଡ଼ା ଆଉ କିଛି ନାହିଁ ତାଙ୍କର। ତାଙ୍କ ଭାଷାରେ, ଦିଲ ମେ କ୍ୟା ସମସ୍ତା ରେ, आखिर मिट्टी में मिल जाएगा, दिल में क्या समझता रे, आखिर मिट्टी में मिल जाएगा, धन भी जाएगा तन भी जाएगा, जाएगा मल मल खासा, दिल में क्या समझता रे, आखिर मिट्टी में मिल जाएगा। ଏଇ ଗୀତଟା, କାରଣ ଯେହେତୁ ସେ ବହୁତ ବର୍ଷ ଆସିଥିଲେ, ମୋର ଛୋଟବେଳରୁ ମୁଁ ହେତୁ ପାଇଲା ଯାକେ ମୁଁ ତାଙ୍କୁ ଦେଖିଛି। ଏବେ ପଚାରେ ଘରେ, ଯେତେବେଳେ ମୁଁ ଯାଏ ପଚାରେ, ସେ ଆଉ ନାହାନ୍ତି ବୋଲି ମୁଁ ଜାଣେ। ବହୁତ ଦିନ ହେଲାଣି ତ ଦେଖିନି ନା, ମନ କ'ଣ ହେଇଯାଇଥାଏ। ବାବାଙ୍କୁ ସେଇଠି ମୁଁ ପ୍ରଣାମଟେ ଜଣାଇ ଦେଇଥାଏ, ବାବା thank you ବୋଲି କହିଥାଏ ଯେ ଆପଣ କିଛି ନହେଲେ କମ୍ ସେ କମ୍ ଆପଣ ସେଇ ଫକୀର ବେଶରେ ତ ଆସୁଥିଲେ, ଆପଣ ତ ମୋତେ ଘଣ୍ଟ ଘୋଡ଼େଇଥିଲେ, ଆଉ ସେଇ ଘଣ୍ଟକୁ ଯେଉଁ ଗୋଡ଼େଇଥିଲେ, ଆପଣ ଯେଉଁ କୃପା କରିଥିଲେ, ମୁଁ ଆଜି ଆପଣଙ୍କୁ ଟିକେ ସେବା କରିବାର ସୌଭାଗ୍ୟ ପାଇଛି। ଆପଣ ବି ମୋ ଗୁରୁଦେବ ହିସାବରେ ଆସିଛନ୍ତି, ମୋତେ କୃପା କରିଛନ୍ତି। କେତେ ବଡ଼ ଭାଗ୍ୟବତୀ ମୁଁ ସାଇଙ୍କି ପାଇଛି। ଆଉ ଯୁଗେ ଯୁଗେ ମୋ ସାଇ ମୋ ପାଖରେ ଥାଆନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଏମିତିକି ମୋ ପରିବାର ସମସ୍ତେ ସାଇ, ବାପ ଘର କତୁରୁ, ବନ୍ଧୁ କତୁରୁ, ମୋ ପିଲାମାନେ, ମୋ ସ୍ୱାମୀ, ସମସ୍ତେ ଆମେ ସାଇ ଭକ୍ତ। ସାଇ ଭକ୍ତ ତ କହିପାରିବେନି, ବାବାଙ୍କୁ ସବୁକିଛି ଆମେ ସମର୍ପଣ କରିଦେଇଛୁ। ବାବାଙ୍କ ବିନା ଆମର ଜୀବନ ଅଧୁରା, ସ୍ୱପ୍ନ ଅଧୁରା, ବଞ୍ଚିବା ଅଧୁରା। ବାବାଙ୍କୁ ଛାଡ଼ିଦେଲେ ଆମର ଏ ଦୁନିଆରେ ଆଉ ଆପଣାର ଲୋକ ମୁଁ କାହାକୁ ଦେଖିନି। ଏବେ ବି ଯେଉଁମାନେ ଆମର ଆପଣାର ଭାବୁଛୁ ଆମେ, ସବୁ ଆମର, ସେ ସବୁ ଆମକୁ ସବୁବେଳେ ଶତ୍ରୁ ଭାବନ୍ତି, ଭଲ ପାଆନ୍ତିନି। କିନ୍ତୁ ମୁଁ ସମସ୍ତଙ୍କୁ ଆପଣାର କରେ, ଭଲ ପାଏ। କିନ୍ତୁ ବାବାଙ୍କୁ ଦୁଃଖ ସହିବାକୁ ପଡ଼ୁଥିଲା। ଆମେ ଯେତେବେଳେ ତାଙ୍କୁ ଭଲ ପାଉଛେ, ଭକ୍ତି କରୁଛେ, ଶ୍ରଦ୍ଧା କରୁଛେ, ତାଙ୍କ ପିଲା ହିସାବରେ ଦୁଃଖ ତ ନିଶ୍ଚିତ ଆସିବ। ସମସ୍ତଙ୍କୁ ଏତିକି ଶେଷରେ କହୁଛି, ମୋ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ। ଯେଉଁମାନେ ସନ୍ତାନ ପ୍ରାପ୍ତି ହେଇଛନ୍ତି, ସୁସନ୍ତାନ ବାବା ତାଙ୍କୁ ଦିଅନ୍ତୁ। ସବୁବେଳେ ଆପଣ ଭାବନ୍ତୁନି, ମାନେ ସେମିତି କିଛି ଭାବନ୍ତୁନି। ଆମକୁ ସବୁବେଳେ ମାଗିଲେ ଯେ ବାବା ଦେବେ ସୁସନ୍ତାନ, ସୁସନ୍ତାନ, ନା ସେମିତି କୁହନ୍ତୁନି। ଥରେ ସମର୍ପଣ କରିବା ଯା, 10 ଥର କରିବା ସିଆ। ଥରେ ମୁଣ୍ଡିଆ ମାରିବା ଯା, 10 ଥର ମୁଣ୍ଡିଆ ମାରିବା ଯା। ଥରେ ବାବାଙ୍କ କାନରେ କଥା ପଡ଼ିଛି ମାନେ, ବାବାଙ୍କର ଆଶୀର୍ବାଦ ଅଛି ମାନେ ଆପଣଙ୍କର ଭଲ ସବୁ ହେବ। ଆପଣ ସବୁବେଳେ ଭଲ ଚିନ୍ତା କରନ୍ତୁ। ରହୁଛି, ଆଜି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗେ, ଭଲ ମେସେଜ୍ କରିବେ, କାରଣ ଭଲ ମେସେଜକୁ ମୁଁ ଅପେକ୍ଷା କରିଥାଏ। ଆପଣ ଭଲ ଲୋକ ନିଶ୍ଚିତ ହେଇଥିବେ, କାରଣ ଭଲ ଲୋକ ନ ହେଇଥିଲେ ବାବାଙ୍କର ଅନୁଭୂତି କେବେ ଦେଖନ୍ତିନି। ତାରି ଭିତରେ ଯେଉଁମାନେ ଇଗ୍ନୋର କରୁଛନ୍ତି, ବାବାଙ୍କୁ ଭଲ ପାଉନାହାନ୍ତି, ମୁଁ ବାବାଙ୍କୁ ଖାଲି ଏତିକି ଡାକୁଛି, ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ସଂସାର ହସି ଉଠୁଛି। ନିନ୍ଦା ଦେଉଛନ୍ତି, ବାବା ତାଙ୍କୁ କୃପା କର। ଯିଏ ଭଲ ପାଉଛନ୍ତି, ତାଙ୍କୁ ବି କୃପା କର। ତା ସହିତ ସମସ୍ତଙ୍କୁ, ଯେତେ ଦୁଃଖୀ ରଖିଅଛି, ସମସ୍ତଙ୍କୁ କୃପା କର ବାବା। ଆଉ ଯିଏ ଚାହୁଁଛନ୍ତି ଯେ ମୋର ଗୋଟିଏ ସନ୍ତାନ, ମୋର ଅବସ୍ଥା ଏମିତି ଦୁଃଖରେ ପଡ଼ିଛି, ପ୍ରଭୁ ଡାକୁଛି, ମୋ ବାବା ମୋ ଆୟୁଷ ତାଙ୍କୁ ଦିଅନ୍ତୁ, ତାଙ୍କର ଯେତେ ଶରୀର ଦୁଃଖ ମୋତେ ଦିଅନ୍ତୁ। ଆଉ ମୁଁ ଯଦି ଶରୀର ମୋର ସୁସ୍ଥ ଅଛି, ଭଲ ଅଛି, ସମସ୍ତଙ୍କୁ ମୋତେ ଖରାପ ରଖନ୍ତୁ, ମନ ଦୁଃଖ ନାହିଁ, ତାଙ୍କୁ ଭଲରେ ରଖନ୍ତୁ। ଏତିକି ମାଗୁଣି ମାଗୁଛି। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ ବାବା କି ଜୟ ହଉ। ଭଲରେ ରହନ୍ତୁ।